କାଳିଆ ନନା ଗୋଟେ ଗପ କହୁନ। ହଉ ଆଜି ତମକୁ ଗୋଟେ ରଜା ଆଉ ଘୋଡ଼ା ଗପ ଶୁଣେଇବି। ତମେ ସବୁବେଳେ ସେଇ ରାଜା ଆଉ ଘୋଡ଼ା ଗପ ଶୁଣଉଛ। ସେ ଗୋଟେ ରାଜା ଥିବ, ଗୋଟେ ଘୋଡ଼ା ଥିବ, ଆଉ ରାଜା ଘୋଡ଼ା ବାହାରିବେ ଅନ୍ୟ ରାଜ୍ୟକୁ। ଘୋଡ଼ା ଚାଲୁଥିବ ଟପ୍ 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 ଟପ୍, ଆଉ ସେମିତି ଚାଲୁଥିବ ଯେ ଚାଲୁଥିବ। ଏଇ ଗପ ଶୁଣିକି ଆମକୁ ଭାରି ବୋର୍ ଲାଗୁଛି। ଆଉ କଣ ଗୋଟେ ନୂଆ ଗପ କହୁନ। କାଳିଆ ନନା, ତମେ ଆମକୁ ଭୂତ ଗପ କହୁନ, ଆମେ ଶୁଣିବୁ। ଆରେ ସେଗୁଡା କଣ ଶୁଣିବ? ତମେ ଛୋଟ ଛୁଆ ଗୁଡାକ ଡରିଯିବ। ନାଇଁ ମୋ ନନା, ଆମ ହାଇଟ୍ କୁ ଦେଖନି, ଆମ ମାଇଣ୍ଡ କୁ ଦେଖ। ଆମକୁ ଛୋଟ ଛୁଆ କଣ କହୁଛ ଯେ? ଆମେ ପରା ୟୁଟ୍ୟୁବ ରେ ବ୍ଲଗ ବନେଇଲୁଣି। ହଁ, ମୋ ନୂଆ ଫୋନ୍ ଟାକୁ ଡାଲିରେ ପକେଇ ଖରାପ କରିଦେଇଛନ୍ତି। କହିଲେ କଣ ନା ମୁଁ ବ୍ଲଗ ବନଉଛି। କାଳିଆ ନନା, ତମେ ମମିଙ୍କ କଥା ଛାଡ, ଆମକୁ ତମେ ଭୂତ ଗପ କହିଲ। କୁହ ଶୀଘ୍ର। ହଉ ଶୁଣ ତାହେଲେ। ଗୋଟେ ଦିନ ରାତିରେ ମୁଁ ନାଇଟ୍ ଡ୍ୟୁଟି କରୁଥିଲି ହେଲା। ତାପରେ ମୁଁ ଦୂରରୁ ଦେଖିଲି ଜଣେ କିଏ ଚାଲିକି ଆସୁଛି। ଅନ୍ଧାରରେ ଠିକ ସେ ଦେଖାଗଲାନି ମତେ। ସେ ଯେତେବେଳେ ପାଖକୁ ଆସିଲା ମୁଁ ଦେଖିଲି ସେ ସେମିତି ଚାଲୁଛି, ହେଲେ ତାର ମୁଣ୍ଡ ନାହିଁ। ମୁଁ ତାକୁ ପଚାରିଲି, ତମେ କିଏ? ସେ କହିଲା, ମୁଁ ଭୂତ, ଆଉ ମୁଁ ତତେ ଖାଇବି। ମୁଁ ତାକୁ କହିଲି, ମତେ ଖାଇବୁ ଯେ, ହେଲେ ତୋର ତ ମୁଣ୍ଡ ନାହିଁ କି ପାଟି ନାହିଁ, ମତେ କେମିତି ଖାଇବୁ? ଯା ପଳା ଏଠୁ, ମତେ ଖାଇବାକୁ ଆସିଛି। ତାକୁ ସିନା କହିଦେଲି, ହେଲେ ମୁଁ ଏପଟେ ପୁରା ଥରୁଥାଏ। ତାପରେ ତ ସକାଳ ହେଇଗଲା ଆଉ। ଆସରେ ପିଲେ, ଖାଇବ ଆସ, ଖାଇବା ହେଇଗଲା। ଏ ଧେଡିରି, ତୋର ଏତେ ସାହସ, ମତେ ମାରୁଛୁ? ଜାଣିନୁ ମମି କହିଛନ୍ତି ବଡ ଭଉଣୀକୁ ମାରିଲେ ହାତ ଥରିବ ବୋଲି। କଣ ହେଲା? ମୁଁ ତତେ ଖାଇଯିବି, ଗୋଟା ଖାଇଯିବି। ତୁ ମତେ ଚିହ୍ନିନୁ, ବୁଝିଲୁ? ଭୂତ, ମମି ଏଠି ଭୂତ ଅଛି। ଚଗୁଲିକୁ ଭୂତ ଲାଗିଛି ମମି। ଭୂତ ମମି। ବାହାରେ ଭୂତ ଆଉ ଭିତରେ ବି ଭୂତ। ବାହାରେ ଭୂତ ଆଉ ଭିତରେ ବି ଭୂତ। ବାହାରେ ଭୂତ ଆଉ ଭିତରେ ବି ଭୂତ। ଆରେ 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 କଣ ହେଲା ତୋର? ଚଗୁଲି ଦେହରେ ଭୂତ, କବାଟ ବାହାରେ ଭୂତ। ମତେ ଖାଇଯିବେ, ମୁଁ ଶୋଇବିନି ସେଠି। ମତେ ବଞ୍ଚାଅ, ମତେ ବଞ୍ଚାଅ ମମି। କୋଉଠି? କାଇଁ କଣ? ସେ ଟୁନୁ ଦେହରେ ଭୂତ ଲାଗିଲା ଦିନଠୁ ଏଇ ଦୁଇ ଜଣଙ୍କ ମୁଣ୍ଡରେ ଭୂତ ପଶିକି ଅଛି। କାଇଁ ଭୂତ? କୋଉଠି? ହାଁ, ଯାଇ ଶୋଇପଡ଼। ନାଇଁ, ମତେ ଛାଡିକି କେହି ଯାଅନି। ମୁଁ ବାହାରେ ଦେଖିଲି କିଛି ନାହିଁ। ସେ ଟଗର ଫୁଲ ଗଛ ଦେହରେ କାହାର ଗୋଟେ ଧଳା ଜାମା ପଡିଛି। ବୋଧେ ସେଇଟାକୁ ଦେଖି ଡରି ଯାଇଛି ଆଉ। କଣ ହେଲା? କଣ ହେଇଛି ଯେ? ସମସ୍ତେ କଣ ପାଇଁ ଏମିତି ପାଟି କରୁଛ ଯେ? ନାଇଁ, କିଛି ନାହିଁ। ତୁ ଶୋଇ ପଡିଲୁ ଆମର।
କେମିତି ଗୋଟେ ଚଗୁଲିକୁ ଡରେଇବାକୁ ପଡିବ। ଚଗୁଲି, ଏ ଚଗୁଲି, କିଏ କିଏ ଡାକୁଛ ଯେ? କଟା ମୁଣ୍ଡ ଭୂତ, ତୋ କଳିଆ ମାଉସ ଦେଖି ତତେ ଖାଇବାକୁ ଇଚ୍ଛା ହଉଛି। ମୁଁ ତତେ ଆଜି ଖାଇବି। ଭୂତ ଲୋ, ଆଲୋ ଭୂତ ମାରିଦେବ ମତେ, ଭୂତ ଭୂତ। କଣ ହେଲା ତୋର? ମମ୍ମି, ଭୂତ ବେକ କଟା ଭୂତ ସେଇଠି ଅଛି ମମ୍ମି। କାଇଁ କୋଉଠି ଭୂତ? କେହି ତ ନାହାନ୍ତି। 2 ଦିନ ହେଲା ଗୋଟେ ପାଲା ଚଲେଇଛନ୍ତି। 2 ଜଣଙ୍କୁ ସାଙ୍ଗରେ ନେଇକି ଚାଲ ଆମ ସହ ଶୋଇବେ।